ଆଧାପୁର ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ବହୁତ ଗୁଡ଼ିଏ ପରିବାର ରହୁଥିଲେ, କିନ୍ତୁ ବେଶୀ କେଉଟ ରହୁଥିଲେ। ସେଇ ତାଙ୍କରି ଭିତରେ ରାମୁନି ବୋଲି ଗୋଟେ କେଉଟ ଥିଲା। ସେ ସବୁବେଳେ ପାଖରେ ଥିବା ଗୋଟେ ବଡ଼ ନଈକୁ ମାଛ ଧରିବାକୁ ଯାଏ। ମାଛ ଧରିକିରି ଆଣେ ଆଉ ବଜାରରେ ବିକ୍ରି କରେ। ଦିନେ ରାମୁନି ଏମିତି ଜାଲ ପକେଇଛି ନଈରେ, ଗୋଟେ ବଡ଼ ମାଛଟିଏ ଆସିଲା, ଆଉ ବହୁତ ସୁନ୍ଦର ମାଛଟିଏ। ତା ମନରେ ଲୋଭ ଆସିଲା, କେତେ ସୁନ୍ଦର ମାଛ, କେବେ ଏମିତି ମାଛ ଦେଖିନଥିଲା, ଏତେ ସୁନ୍ଦର ଦେଖାଯାଉଛି। ତାପରେ ସେ ଘରକୁ ଆଣିକିରି ଆସିଲା। ସେ ମାଛଟି ପୁରା ଛଟପଟ ହେଉଥାଏ, ବଞ୍ଚିଥାଏ। ତା ସ୍ତ୍ରୀ ତାକୁ ଦେଖି କହିଲା, ଏ ମା, ତମେ କେତେ ସୁନ୍ଦର ମାଛଟେ ଆଣିଛ। ଏ ମାଛକୁ ଆମେ ବିକ୍ରି କରିବାନି କି କାଟିବାନି, ଆକୁ ବଞ୍ଚେଇକିରି ରଖିବା। ରାମୁନି କହିଲା, ହଉ ଠିକ୍ ଅଛି, ଏଇଟା ବଞ୍ଚେଇକିରି ରଖିବା, ଯେ ଏତେ ବଡ଼ ମାଛ କେମିତି ବଞ୍ଚିବ କେମିତି? ତାପରେ ସେଠୁ କ'ଣ କଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପାଖରେ, ତାଙ୍କରି ଘର ପାଖରେ ଗୋଟେ ବିଲଟିଏ ଥିଲା। ସେ ବିଲରେ ଗୋଟେ ବଡ଼ ଗାତଟିଏ ଖୋଳିଲେ, ଆଉ ପାଣି ଭରିଲେ। ବହୁତ ଖୋଳିଦେଲେ ବୋଲେ ତା ଭିତରୁ ପାଣି ବି ବାହାରିଲା। ତାପରେ କ'ଣ କଲେ, ସେ ମାଛଟିକୁ ସେଇଠୁ ଛାଡ଼ିଲେ। ସେ ମାଛଟି ତା ଭିତରେ ରହିଲା। ଏମିତି କିଛି ଦିନ ରହିଛି, ସେ ବଞ୍ଚିକିରି ଥାଏ। ଆଉ ରାମୁନି ଆଉ ତା ସ୍ତ୍ରୀ ସବୁଦିନ ଯାଆନ୍ତି, ସେ ମାଛକୁ ଦେଖନ୍ତି, ତାକୁ ଖାଇବାକୁ ଦିଅନ୍ତି। ଧୀରେ ଧୀରେ ସେ ମାଛ ପ୍ରତି ତାଙ୍କର ଗୋଟେ ମୋହ ମମତା ଭଲ ପାଇବା ଆସିଗଲା। ସେ ବହୁତ ଭଲ ପାଇଲେ ସେ ମାଛକୁ। ମାଛ ବି ବହୁତ ଧୀରେ ଆଉ ସେ ପାଣି ସହିତ ତାକୁ ନିଜକୁ ବି ଖାପ ଖୁଆଇ ସେ ଚଳିଗଲା ଆଉ ରହିଲା। କିଛି ଦିନ ଯାଇଛି, ସେଇ ପାଖରେ ଗୋଟେ ଛୋଟ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ ବିଲୁଆ, ଅନ୍ୟ ଛୋଟ ଛୋଟ ପଶୁଜନ୍ତୁ ସବୁ ଥାଆନ୍ତି। ବିଲୁଆ ଦିନେ ସେଇଠୁ ଏମିତି ବୁଲି ବୁଲି ଆସୁ ଆସୁ ଦେଖିଲା ମାଛଟେ ପାଣି ଭିତରେ ପୁରା ପହଁରୁଛି, ପୁରା ସୁନ୍ଦର ଭାବରେ। ଆଉ ତାହାର ତ ଲୋଭ ହେଲା, କିନ୍ତୁ ରାମୁନିର ନଜର ସବୁବେଳେ ସେ ପୋଖରୀ ପାଖରେ ଥାଏ। ଆଉ ରାମୁନିର ସ୍ତ୍ରୀ ବି ସେ ପୋଖରୀକି ପୁରା ଧ୍ୟାନ ଦେଉଥାଏ, ଘର ପାଖରେ ଥିବାରୁ। ବିଲୁଆ ଦେଖିଲା, ନାଇଁ ଏବେ ଖାଇ ହେବନି, ଏବେ ମୁଁ ପଳାଉଛି, ପୁଣି ପଛେ ଆସିବି, ସେ ମାଛକୁ ଖାଇବି। ତାପରେ କ'ଣ କଲା ନା, ସେ ବିଲୁଆ ସେଠୁ ପଳେଇଲା। ଦିନେ ରାମୁନି ଆଉ ତା ସ୍ତ୍ରୀ ଗୋଟେ ଜରୁରୀ କାମ ପାଇଁ ଟିକେ ବାହାର ଗାଁକୁ ଯାଇଥାନ୍ତି। ତାଙ୍କର ଗୋଟେ ଭୋଜି ଥିଲା, ଆଉ ସେ ଦୁହେଁ ଯାଇଥିଲେ ହେରି। ବିଲୁଆ ତ ପୁରା ନଜରରେ ରଖିଥାଏ, କେମିତି ସେ ମାଛକୁ ଖାଇବ। ସେ ମାଛକୁ ସେଇଠୁ ଯେତେବେଳେ ରାମୁନି ଆଉ ତା ସ୍ତ୍ରୀ ପଳେଇଲେ ଭୋଜି ଖାଇବା ପାଇଁ, ଆଉ ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ କାରଣ ପାଇଁ ସିଏ ସେଦିନ ଫେରି ପାରିଲେ ନାହିଁ, ରହିଗଲେ। ବିଲୁଆର ତ ଲୋଭ ଥାଏ ମାଛ ଖାଇବା ପାଇଁ। ବିଲୁଆ ସେଇଠୁ ଧାଇଁ ଖୁସି ମନରେ ଆସିଲା ସେ ପୋଖରୀ ପାଖକୁ। ପୁରା ଖୁସିରେ ଆସିଥାଏ, ଆଜି ତ ପେଟ ଭରି ସେ ମାଛକୁ ମୁଁ ଖାଇଦେବି। ବହୁତ ସୁନ୍ଦର ମାଛ, କେତେ ସୁଆଦ ହେଇଥିବ, ତା ମାଂସ ସବୁ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ତାପରେ ଆସିକିରି ବସିଲା ସେ ପୋଖରୀ ପାଖରେ। ମାଛ ତ ପୁରା ନିଶ୍ଚିନ୍ତରେ ସେ ପୋଖରୀରେ ଚଲାବୁଲା କରୁଥାଏ, ଚଳବିଚଳ ହେଉଥାଏ, ପହଁରୁଥାଏ, ଖୁସିରେ ରହୁଥାଏ। ସିଏ ସେଇଠୁ କ'ଣ କଲା, ପାଖକୁ ଟିକେ ଆସିଯାଇଛି। ସିଏ ଆଉ ବିଲୁଆକୁ ଧ୍ୟାନ ଦେଇନି, ସେ ପାଖକୁ ଆସି ଟିକେ ଶୋଇପଡ଼ିଛି। ତାପରେ ପୁରା ତା ଶରୀରଟା ପୁରା ଦେଖାଯାଉଥାଏ ଉପରକୁ। ତାପରେ କ'ଣ କରିଛି ନା, ବିଲୁଆ ଛକିକିରି ଥିଲା, ସେ ମାଛକୁ ମାଡ଼ି ବସିଲା। ମାଛ ବହୁତ ଛଟପଟ ବହୁତ କଷ୍ଟ ପାଇଲା, ବହୁତ ପୁରା ଜୋରରେ କଷ୍ଟ ପାଉଥାଏ, ଦୁଃଖ ପାଉଥାଏ, କିନ୍ତୁ ବିଲୁଆ ଛାଡ଼ିବାର ନାହିଁ। ବିଲୁଆ କ'ଣ କଲା, କହିଲା ଏଇଠି ବସିକିରି ଖାଇଦେବି, କିଏ ଅଛି ଯେ ମୋତେ ଦେଖୁଛି। ତାପରେ ସେଇଠି ବସି ପୁରା ପେଟ ଭରିକିରି ଖାଇଲା। ଆଉ ତା ମୁଣ୍ଡଟା ରହିଗଲା, ତା ମୁଣ୍ଡଟାକୁ ନେଇକିରି ପଳେଇଲା। ତାପରେ କ'ଣ ହେଲା ନା, ରାମୁନି ଆଉ ତା ସ୍ତ୍ରୀ ଯେତେବେଳେ ତା ପରଦିନ ଫେରିଲେ, ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ ପୋଖରୀ ପାଖକୁ। ଦେଖିଲା ବେଳକୁ ତା ଦେହରେ ମାଛ ନାହିଁ। ତାପରେ ଦୁହେଁ ବହୁତ କାନ୍ଦିଲେ ଆଉ ଦୁଃଖରେ ରହିଲେ। ଗୋଟେ ମାଛଟେ ପାଇଁ ତାଙ୍କର ଯେତେ ମୋହ ମମତା ଭଲ ପାଇବା ଥିଲା, ପ୍ରକୃତରେ ସିଏ ପଶୁ ହେଉ କି ଅନ୍ୟ ମଣିଷ ହେଉ କି ଯିଏ ବି ହେଉ, କିନ୍ତୁ ଯଦି ତା ପ୍ରତି ଆମର ଭଲ ପାଇବା ଆସିଯାଇଥାଏ, ଆମେ ତାକୁ କେତେ ଭଲ ପାଉ, ତା ବିରହରେ ଆମ ଆଖିରୁ ଲୁହ ଝରିଥାଏ। ଦୁହେଁ ବହୁତ କଷ୍ଟ ପାଇଲେ ମାଛ ଗୁଡ଼ିକୁ ନ ପାଇବାରୁ। ଆଉ ମନେ ମନେ ଖୋଜୁଥାନ୍ତି, କିଏ ତାଙ୍କ ମାଛକୁ ଏମିତି ମାରିକିରି ଖାଇଛି, ଏମିତି ନେଇଯାଇଛି, ଚିନ୍ତାରେ ଥାଆନ୍ତି। ତାପରେ କ'ଣ କରିବେ, ଏମିତି କିଛି ଦିନ ଯାଇଛି। ତାପରେ କ'ଣ ହେଲା ନା, ରାସ୍ତାରେ ଯାଉ ଯାଉ ଦେଖିଲେ ଗୋଟେ ଛୋଟ କୁନି ଛୁଆଟେ ରାସ୍ତାରେ ଶୋଇଛି, କେହି କୁଆଡ଼େ ନାହାନ୍ତି।
ତାପରେ କ'ଣ ହେଲା ନା ରାମୁନି ସେଇ ଛୋଟ ଛୁଆଟିକୁ ଧରିକିରି ଘରକୁ ଆଣିଲା। ଆଉ ଦୁହେଁ ତାକୁ ଛୋଟରୁ ବଡ଼ କଲେ ଆଉ ମା' ବାପାର ସ୍ନେହ ଦେଲେ ଆଉ ଭଲରେ ରଖିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ ଲାଇକ୍ ସେୟାର କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି। ଜୟ ଜଗନ୍ନାଥ।